बाजा माने बाजिले से माने ये में केमती बाजिला देखो नागरा है नागरा बाजिला धम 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 केमती बाजिला अच्छा बंसी बाजिला
ଏକାଠି କହିଲେ ଆମେ ସମସ୍ତେ ଏକାଠି ହେଇ ରହିବା। ଆଜିଠାରୁ ସାଥୀ ହୋଇ ରହିବା। ଆମେ ସମସ୍ତେ ଆଜିଠାରୁ ସାଥୀ ହୋଇ ରହିବା। କୋଉମାନେ ସାଥୀ ରହିବେ କୁହ? ନାଗରା ବଂଶୀ ଗିନି ସାଙ୍ଗସାଥୀ ହେଇ ରହିବେ। ସାଙ୍ଗସାଥୀ ହେଇ ରହିବେ। ଆଉ ତାପରେ କଣ କଲେ? ଏଥର ସବୁ ବାଜା ତକ ବାଜି ଉଠିଲା। ଏହା ଦେଖି ମେଳାରେ ଥିବା ଲୋକମାନେ ଗୀତ ଗାଇଲେ। ସବୁ ବାଜା ତକ ବାଜି ଉଠିଥିବ। ଢୋଲ ବାଜିବ କେମିତି? ଆଉ ନାଗରା କେମିତି? ସମସ୍ତେ ଯେମିତି ମେଳାରେ ବାଜିଲେ ତାପରେ ସମସ୍ତେ କଣ ହେଇଯିବେ? ଖୁସିରେ ସମସ୍ତେ ନାଚିଲେ। ତାହେଲେ ଢୋଲ ଗପ ଶୁଣିଲ? ମୁଁ ଆଉ ଟିକେ ଭଲ ଭାବରେ କହିଦଉଛି, ଶୁଣ। ଯାହା କହିବି ସେ ଠିଆଇକି କହିବ ଗପଟା, ହେଲା? ତାହେଲେ ଥରେ ମେଳାକୁ ଢୋଲ, ନାଗରା, ବଂଶୀ ଓ ଗିନି ଆସିଲେ। ସେମାନେ ଖୁସିରେ ବାଜିବାକୁ ଲାଗିଲେ। ନାଗରା କହିଲା, ନାଗରା ବାଜିଲା ଢମ୍ ଢମ୍ ଢମ୍, ବଂଶୀ ବାଜିଲା ପି ପି ପି, ଗିନି ବାଜିଲା ଛମାଛମ୍ ଛମାଛମ୍। ଏତିକି ବେଳେ ପିଲାଟିଏ ଢୋଲ ଉପରେ ପାଣି ଢାଳିଦେଲା। ଢୋଲର ସ୍ୱର ବଦଳିଗଲା। ଢୋଲ ବାଜିଲା ଧପ୍ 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 ଧପ୍। ଏହା ଶୁଣି ସମସ୍ତେ ହସି ଉଠିଲେ। ଢୋଲ ମନ ଦୁଃଖରେ ସେଠାରୁ ପଳେଇଲା। ସେ ପାହାଡ଼ ଉପରକୁ ଚଢ଼ିଗଲା। ପାହାଡ଼ ଚଢୁ ଚଢୁ ତାର ପାଦ ଖସିଗଲା। ସେ ତଳକୁ ଖସିବାକୁ ଲାଗିଲା। ହଠାତ୍ ସେ ଢୋଲିଆର ପାଦ ତଳେ ଅଟକି ଗଲା। ଢୋଲଟିଏ ପାଇଁ ଢୋଲିଆ ଖୁସି ହେଇଗଲା। ସେ ତା ଉପରେ ନୂଆ ଚମଡ଼ା ଲଗାଇଦେଲା। ଢୋଲକୁ ନ ପାଇ ତା ସାଥୀମାନେ ଦୁଃଖରେ ଥିଲେ। ଢୋଲ ନୂଆ ବେଶରେ ନାଗରା, ବଂଶୀ ଓ ଗିନି ପାଖକୁ ଆସିଲା। ସମସ୍ତେ ବହୁତ ଖୁସି ହେଲେ। ସେମାନେ ପଚାରିଲେ, ଢୋଲ ଭାଇ ତୁମେ କୁଆଡ଼େ ଯାଇଥିଲ? ତୁମ ବିନା ଭଲ ଲାଗୁନଥିଲା। ସମସ୍ତେ ଏକା ବେଳେ କହିଲେ, ଆଜିଠୁ ଆମେ ସାଥୀ ହୋଇ ରହିବା। ଏଥର ସମସ୍ତେ ଖୁସି ହେଇ ଏକା ସାଥିରେ ବାଜି ଉଠିଲେ। ଏହା ଦେଖି ମେଳାରେ ଥିବା ଲୋକମାନେ ଗୀତ ଗାଇଲେ, ଖୁସିରେ ନାଚିବାକୁ ଲାଗିଲେ। ଆଚ୍ଛା, କିଏ କହିପାରିବ? ହାତରେ କିଲୋ ସୁନ୍ଦର ଗପ ଟିକେ ଭଲ ଭାବରେ କହିପାରିବ? ଏତେ ପିଲା ଶୁଣିଲ, କେହି କହିପାରିବନି? ଶୁଭଲକ୍ଷ୍ମୀ କହିବ? ଶୁଭଲକ୍ଷ୍ମୀ ଠିଆ ହ, କହ। ଅନ୍ୟମାନେ ଶୁଣୁଥାଅ। ଗୋଟିଏ ମେଳାରେ ବଂଶୀ, ଢୋଲ, ଗିନି, ନାଗରା ଆଇଥିଲେ। ସେ ମିଶିକି ବାଜା ବଜାଉଥିଲେ। ଢୋଲ ବାଜିଲା ଢମ୍ ଢମ୍, ବଂଶୀ ବାଜିଲା ପେଁ ପେଁ, ନାଗରା ବାଜିଲା ଛମ୍ ଛମ୍, ଗିନି ବାଜିଲା ନାଗରା ଢମ୍ ଢମ୍ ଢମ୍, ଗିନି ବାଜିଲା ଛମା ଛମ୍। ଗୋଟିଏ ପିଲାଟିଏ ଆସି ଢୋଲ ଚମଡ଼ାରେ ପାଣି ଫିଙ୍ଗିଦେଲା। ଢୋଲ ଯେମିତି ଢମ୍ ଢମ୍ ହୋଇ ବାଜୁଥିଲା, ସେ ଆଉ ବାଜିଲାନି। ସେ ଧମ୍ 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 ହୋଇ ବାଜିଲା। ସେ ଆଉ ଭଲ ନ ବାଜି ଧପ୍ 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 ହେଇ ବାଜିଲା। ତାପରେ କଣ କଲା? ଲୋକମାନେ ଦେଖି ହସିଲେ, ଖୁବ୍ ହସିଲେ। ଢୋଲର ମନ ଦୁଃଖ ହେବାରୁ ସେ ପାହାଡ଼ ଉପରକୁ ଚଢ଼ିଗଲା। ତା ପାଦ ସେ ଭଲ ସେ ନ ଚାଲିପାରି ତା ପାଦଟି ଖସିଗଲା। ସେଠୁ ଢୋଲିଆ ଦେଖିଲା। ଢୋଲ ନ ଖସିବାରୁ ପାଦ ତଳକୁ ତଳକୁ ଖସିଗଲା। ଢୋଲିଆ ଦେଖିଲା, ଖୁସି ହୋଇଗଲା। ତାକୁ ନେଇଗଲା। ତାର ଯେଉଁ ଚମଡ଼ାରେ ନଥିଲା ତାକୁ ନୂଆ ଚମଡ଼ା ଲଗାଇଦେଲା। ଢୋଲ ଆଉ ଧପ୍ ଧପ୍ କରି ବାଜିଲାନି। ସେ ବେଶ
धन्यवाद बस। ताले गीतटा मन गपटी तुम्हें मन रखिब आरथरक आसिले आर शनिवार मुझे गपटी पचारि सी कह। धन्यवाद।